ସମ୍ବଲପୁରୀ ଲାଙ୍ଗୁଏଜ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। କିନ୍ତୁ ଭାଷାକୁ ନେଇ ନନସେନ୍ସ ଜିନିଷ କହିବାରୁ ଏଇଟା ପୁରା ସାଂଘାତିକ ଅପରାଧ। ଏଇଟା ସବୁଠୁ ବଡ଼ ଗଲତ बात है। ଆମ ସମ୍ବଲପୁର ଭାଷା ଉପରେ ଜଣେ ଭଉଣୀ, ତାଙ୍କ ନାଁ କ'ଣ ରୂପସୀ ମ୍ୟାଡାମ, ସିଏ ଆମର ଭାଷାକୁ କହୁଛନ୍ତି, ଆମ ସମ୍ବଲପୁର ଭାଷା ହଉଛି ନନସେନ୍ସ। ସମ୍ବଲପୁରୀ ଲାଙ୍ଗୁଏଜ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। कार कर रहे हैं? गोलमाल है भाई, सब गोलमाल है। ଆରେ ଭଉଣୀ, ଭାଷା ହଉଛି ଗୋଟାଏ। ଆମ ସମ୍ବଲପୁର ହଉ, ବ୍ରହ୍ମପୁର ହଉ, ବାଲେଶ୍ୱର ହଉ, ଓଡ଼ିଆ ହଉ, ଆମ ଓଡ଼ିଶାର ସେଇ ଭାଷା ଯେ ଆମେ ସମସ୍ତେ ଓଡ଼ିଶାର, ଓଡ଼ିଆ ମାଟି, ଓଡ଼ିଆ ପାଣି ପବନର। ତେଣୁକରି ଆମେ ଓଡ଼ିଆ ଭାରି ବଢ଼ିଆ। କିନ୍ତୁ ନାଇଁ ଆଜ୍ଞା, ଏଠି କଥାଟା ଟୋଟାଲି ଉପରେ ଅଲଗା। ଆମେ ଓଡ଼ିଆ ଭାରି ଖୋଡ଼ିଆ ଆଉ କଙ୍କଡ଼ା ଗୋଡ଼ିଆ, ଲୋକଙ୍କର ଗୋଡ଼ ଟାଣି ଝଗଡ଼ାଟି କରିଆ। କିରା କହିଲୁ ରେ ତୁଇ, ସମ୍ବଲପୁର ଭାଷାରେ ଡବଲିଂ କଲେ ବୋଲି ସେଟା ନନସେନ୍ସ ଜିନିଷ? ଆରେ ତାଙ୍କର ଇଚ୍ଛା, ସେମାନେ ସମ୍ବଲପୁର ଭାଷାରେ ଡବଲିଂ କଲେ କି ବ୍ରହ୍ମପୁର ଭାଷାରେ ଡବଲିଂ କଲେ କି ଓଡ଼ିଆ ଭାଷାରେ ଡବଲିଂ କରେ, तेरा बाप का क्या जाता है रे? ତୁ ସାଲା ଚକଲି ଖାଇବା ଲୋକ, ବିନ୍ଦ କାହିଁ ଗଣୁଛୁ ରେ? ଓଡ଼ିଆରେ କହିଦଉଛି ଶୁଣ, ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣୁଛୁ? ତୋର ଯଦି କେହି ପ୍ରୋବ୍ଲେମ୍ କଲେ କି ଅସୁବିଧା କଲେ, ତୁ ଡାଇରେକ୍ଟ କହ, କିଛି କଥା ନାହିଁ, ମା ଆମର ବାପର ପାଟ ନେଇ ଖୋଲେ। କିନ୍ତୁ ଭାଷାକୁ ନେଇ ନନସେନ୍ସ ଜିନିଷ କହିବାରୁ ଏଇଟା ପୁରା ସାଂଘାତିକ ଅପରାଧ ଏଇଟା। ଆଚ୍ଛା ଭଉଣୀ, ତମେ ଯୋଉ ରିଲ୍ସଟା ବନେଇଛ, ସେଇଟା କୋଉ ଭାଷାର ଜିନିଷ? ସେଇଟା କ'ଣ ଇଂଲଣ୍ଡ ଜିନିଷ? ଆମେ ତ ଜାଣିପାରୁନୁ ନା। ଓହୋ ହୋ, ସେଇଟା ବୋଧେ ଇଂଲଣ୍ଡନ ଭାଷା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଏବେ ସବୁ ଯାହା ବି ସବୁ କଳି ଝଗଡ଼ା ଚାଲିଛି, ବର୍ତ୍ତମାନ ଯାଏ ଥମିନି। ସେସବୁ କଳି ଝଗଡ଼ାରେ ସମସ୍ତଙ୍କର କିଛି ନା କିଛି ଭୁଲ, ଆଉ ସମସ୍ତଙ୍କର କିଛି ନା କିଛି ଭୁଲ ରହିଛି। କହିହବନି କି ଜଣେ ସବୁ ଭୁଲ କରିଛି ଆଉ ଜଣେ କିଛି କରିନି। ସମସ୍ତଙ୍କର କିଛି ନା କିଛି ଭୁଲ ରହିଛି। ଯାହା ବି ସବୁ ଝଗଡ଼ା ହେଲା, ନିଜ ନିଜ ଭିତରେ ସୀମିତ ରଖି ସମାଧାନ କରିବାଟା ଆବଶ୍ୟକ ଥିଲା। କିନ୍ତୁ ସେମିତି ନ କରି, ଆମର ଯେମିତି ଛୋଟବେଳେ ଆମକୁ ମା ଗୋଟେ ବାଡ଼େଇ ଦେଉଥିଲା, ଆମେ ଯାଇ ଅନ୍ୟ ଜଣ ପାଖରେ କହୁଥିଲେ, "ହେଇଲୋ ଜାଣିଛୁ, ମୋ ମା ମୋତେ ମାଇଲା।" ତମେ ଏଠି ସେଇଭଳିଆ କାମ କରୁଛ। କ'ଣ ଟିକେ କିଏ କ'ଣ କହିଦେଲା, ତମ ନିଜ ନିଜ ଭିତରେ ଖିଟପିଟ ହେଲା, ଆସି ସୋସିଆଲ ମିଡ଼ିଆରେ ଆସି ଗପି ଦଉଛ। ଆଉ ତାକୁ ନେଇ ଆମ ନ୍ୟୁଜ୍ ବାଲା ତାକୁ ପକେଇକି ତିଳକୁ ତାଳ କରୁଛନ୍ତି। ସେମାନଙ୍କର ତ ଟିଆରପି ଦରକାର, ପଇସା ଦରକାର। ତେଣୁକରି ଆପଣମାନେ ଯଦି ନିଜ ଇଜ୍ଜତକୁ ନିଜେ ସମାଧାନ ନ କରି, ନିଜ ପାଖରେ ନ ରଖି ଏମିତି ପଦାରେ ପକେଇବାଟା କ'ଣ ଠିକ୍ ଥିଲା? ତମେ ଯୋଉ ଏଡ଼େ ବଡ଼ ବଡ଼ ଷ୍ଟାର, ତମର ଯୋଉ ଖାତିରି, ତମର ଯୋଉ ମାନେ ସମ୍ମାନ, ଲୋକମାନଙ୍କର ମନ ଭିତରେ ଯୋଉ ଭଲ ପାଇବା, ସମ୍ମାନ, ତମ ଭିଡ଼ିଓ ରିଲିଜ ହେଲା ମାନେ ଲୋକମାନଙ୍କ ଭିତରେ ଯୋଉ ଦୃଢ଼ ବିଶ୍ୱାସ, ନାଇଁ ଭାଇଙ୍କ ଫିଲ୍ମ ଆସିଲେ ଆମେ ଯିବା, ସେଇ ସବୁ ଖାତିରି ଆଉ ସମ୍ମାନକୁ ତମେ ମାନେ ଯୋଉ ଏଇ ସୋସିଆଲ ମିଡ଼ିଆରେ ଆସି ଯୋଉ ଗପୁଛ, ଯୋଉ ଖିଟପିଟ ହେଇ ଝଗଡ଼ା ଲାଗୁଛ ବା ମାନେ ପଦାରେ ପକଉଛ, ସେଇଟା କ'ଣ ନା ରହିବ ବାଉଁଶ ନା ବାଜିବ ବଇଁଶୀ, ସେସବୁ କିଛି ରହିବନି। ତେଣୁକରି ଆମ ଓଡ଼ିଆରେ ଗୋଟେ କଥା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜ ସମ୍ମାନ ନିଜ ହାତରେ। ତମେ ଯେମିତି ତମକୁ ତମ ନିଜ ସମ୍ମାନକୁ ନିଜେ ବଜାୟ ରଖିବ, ସେଇ ବ୍ୟବସ୍ଥା କର। କିନ୍ତୁ ସେଇ ସବୁ ଜିନିଷକୁ ଆପଣ ଯୋଉ ଦାଣ୍ଡରେ ପକେଇ ହାଟରେ ଗଡ଼ ଗଡ଼ଉଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି? ଆମର ଓଡ଼ିଆରେ ଗୋଟେ କଥା ଅଛି, ବହିଗଲା ପାଣି ଆଉ ବହିଗଲା ପବନ କେବେ ଫେରି ଆସେନି। ସେମିତି ଆପଣମାନେ ଯୋଉ ଏବେ ରାଗ ଟାଗରେ ଆସି ଆଡ଼ୁ ସାଡ଼ୁ ଗପୁଛନ୍ତି, ଆପଣଙ୍କ ଇଜ୍ଜତକୁ ନିଜେ ପଦାରେ ପକାଉଛନ୍ତି, ସେଇଟା କେବେ ବି ଫେରି ଆସିବନି। ଦିନ ସିନା ଚାଲିଯିବ, କିନ୍ତୁ ଚିହ୍ନ ନିହାତି ରହିବ। ତେଣୁକରି ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ନିଜ ସମ୍ମାନକୁ ନିଜେ ବଜାୟ ରଖନ୍ତୁ। ଛାଡ଼ନ୍ତୁ, ଯାହା ହେଲା ହେଲା, ଝଗଡ଼ା ଝାଟି ସବୁ ବନ୍ଦ କରନ୍ତୁ। ନାଇଁ ନାଇଁ, ଜମା ବନ୍ଦ କରନ୍ତୁ, ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଆମ ନିଶା ମ୍ୟାଡ଼ାମ, ମାନେ ଆମ ନିଶା ଦିଦି କଣ ଯୋଉ ସଲି ଲିଓନି, ଦେଖନ୍ତୁ ସେ କ'ଣ କହୁଛନ୍ତି। ତାଙ୍କ ମନ୍ତବ୍ୟ ଆଗେ ଜରୁରୀ। ଜୟ ଜଗନ୍ନାଥ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳିଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା, କଳି ଝଗଡ଼ା ଲାଗିଛି। ଆରେ ଭାଇ, ଝଗଡ଼ା ଯଦି ଲାଗ, ତମେ ମାନେ ତମ ଘରେ ଲାଗ। 4.5 କୋଟି ଦିଦି ପୁରା ଠିକ କଥା କହିଛନ୍ତି। ଯାହା ବି କଳି ଝଗଡ଼ା ହେଇଛି, ନିଜ ଘରେ ଲାଗ ନା। ମାନେ ତମ ଭଳିଆ ରାଣ୍ଡୁଆ ମାନେ କୋଉଠି ନାହାନ୍ତିନି। ଆଉ ଯୋଉ ତମେ ମାନେ କହୁନ ସୁପରଷ୍ଟାର, ମୋ ବାଳ ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ, ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। କଣ, ମୁଁ ଭାବିଲି କିଛି ଭଲ କଥା କହିବ, ଆମ ନିଶା ମ୍ୟାଡାମ ବଦଳି ଗଲେଣି, ହେଲେ ଇଏ କି କଥା? ମୋ କାନ ଗୁରା କଣ ଶୁଣୁଛି? ହେଲା, କିଏ କେତେ ଟଙ୍କାର ବଜେଟ୍ର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ? ଯଦି ରୋଗ ହେଇଛି ନା, ମେଡିସିନ ଖାଅ, ତାଟିଆ କାମୁଡ଼ନି। ତମେ ମୁଭି କରୁଛ, ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକଉଛ, ତମେ ମାନେ ହିଁ ବଦନାମ କରୁଛ। ଆଉ ଓଡ଼ିଆ ମାନଙ୍କ କଥା କହିଲେ ନ ସରେ। ଆସ, ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଏଇଆ ହେଉଛି ସେମାନଙ୍କର ଇଏ। ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା। ଲାଷ୍ଟ ବେଳକୁ dash producer, dash star, dash ବା ମଲା ମଲା, କଥାଟା ତାହେଲେ ଏଇଠି। ତମେ ସେଇ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛ ବୋଲି ତମେ ତାକୁ ପୁରା ଏଜ ଟେକିକି କହୁଛ। ସେଇ ଯାତ୍ରା ଇଣ୍ଡଷ୍ଟ୍ରି ବାଲା ବା ତମକୁ ବାହାର କରିଦେଇଥିଲେ, କାଳେ କୋଳେଇ ନେବେ କି କାଖେଇ ନେବେ କି, ସେଇଥିପାଇଁ ଏତେ କଥା ଆଉ। अरे, कहना क्या चाहते हो? ନିଶା ଦିଦି, ତମେ ବା ସେଇ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋମାନଙ୍କୁ ଲଭ କରୁଥିଲ, ମାନେ ଭଲ ପାଉଥିଲ। ଆମ ଅନୁଭବ ଭାଇ ଆଉ ବବି ଭାଇକୁ ମ୍ୟାରେଜର ପ୍ରପୋଜାଲ ଦଉଥିଲ। ହଁ ଆଜ୍ଞା, ନିଶା ମହାରଣାର ହବ ବାହାଘର ଆସନ୍ତା ମାସ 28 ତାରିଖ 5 ଘଟିକା 38 ମିନିଟ୍ 2 ସେକେଣ୍ଡରେ। ହେଇକି ବସିଛି। ଇଭିନ୍ ବବି ମିଶ୍ର ଚାହିଁଲେ ବି ମତେ ମ୍ୟାରେଜ କରିପାରିବେ, ନୋ ପ୍ରୋବ୍ଲେମ। ସେତେବେଳେ କ'ଣ ତମ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ହିରୋ ନଥିଲେ କି? ତମେ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାକୁ କାଇଁ ଲଭ କରୁଥିଲ? ନାଇଁ ନାଇଁ, ସେ କଥା ନୁହଁ। ଏଠି ଫିଲ୍ମ ଇଣ୍ଡଷ୍ଟ୍ରିରେ ବାଡ଼ିଆ ପିଟା ହେଇ, ଝଗଡ଼ା ଲାଗି ସମସ୍ତିଙ୍କର ମୁଣ୍ଡ ହେଇଗଲାଇଁ ଗୁଡୁମ୍। ହେଲେ ନିଶା ଦିଦି ଆଇଲେ ବାରିଆଡ଼ୁମ୍, ବୁଝିଲେ ଚାରିଆଡ଼ୁମ୍। ହଉଲ ନିଶା ଦିଦି, ତୁମେ ଆଉ ଏତେ ମାରନି ଭାଷଣମ୍। ଏଇଠୁ ଭିଡ଼ିଓ ଶେଷ କରୁଛି, କରୁଛି ମୁଁ ପ୍ରଣାମ, ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଖରାପ ଲାଗିଥାଏ, ମୁଁ ଯଦି କିଛି ଖରାପ କହିଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ଯଦି ମୁଁ ଏ ଭିଡ଼ିଓରେ ସବୁ ସଠିକ୍ କହିଥାଏ, ଠିକ୍ କହିଥାଏ, ତାହେଲେ ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।